ମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ସୁରଭି 2024 ମସିହାର କାର୍ଯ୍ୟସୂଚୀ ଅନୁଯାୟୀ ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ବା ଜୁନିୟର ବିଭାଗର ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନର ସ୍ଥିରୀକୃତ ବିଷୟଟି ହେଉଛି ଆମ ସଂସ୍କୃତି ଆମ ସମ୍ପତ୍ତି। ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ ବିଷୟଟି ହେଉଛି ଆମ ସଂସ୍କୃତି ଆମ ସମ୍ପତ୍ତି। ଆମ ସଂସ୍କୃତି ଆମ ସମ୍ପତ୍ତି। ଉତ୍କଳୀୟ ସଂସ୍କୃତି ପ୍ରଧାନତଃ ଜଗନ୍ନାଥ ସଂସ୍କୃତି। ଆମ ଦେଶ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ଉତ୍କଳର ଭୌଗୋଳିକ ପରିବେଶ ହିଁ ତା ଦେଶର ସଂସ୍କୃତିକୁ ସ୍ୱାତନ୍ତ୍ର୍ୟ ପ୍ରଦାନ କରିଛି। ଏଣୁ ଆମର ଧର୍ମ ଯେପରି ଜଗନ୍ନାଥ ଧର୍ମ, ଆମର ସଂସ୍କୃତି ମଧ୍ୟ ସେହିପରି ଜଗନ୍ନାଥ ସଂସ୍କୃତି। ଏହି ଧର୍ମ ସକଳ ଧର୍ମର ଆଧାର ଅଟେ, କାରଣ ଜଗନ୍ନାଥ ଧର୍ମ ଉପରେ ଯୁଗେ ଯୁଗେ ବୈଦିକ, ହିନ୍ଦୁ, ଜୈନ, ବୌଦ୍ଧ, ଶାକ୍ତ, ଶୈବ ଓ ବୈଷ୍ଣବ ଆଦି ଧର୍ମର ପ୍ରାଧାନ୍ୟ ରହିଛି। ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁ ଧର୍ମର ପ୍ରତୀକ। ଓଡ଼ିଶାବାସୀଙ୍କ ନିକଟରେ ଶ୍ରୀ ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ସେ ତାର ଭାଇ, ବନ୍ଧୁ, ଗୁରୁ, ତତ୍ତ୍ୱାବଧାରକ ସବୁକିଛି। ପ୍ରତ୍ୟେକ ଓଡ଼ିଆ ତାର ଦୈନନ୍ଦିନ ଜୀବନରେ ଅନ୍ତତଃ ଥରକ ପାଇଁ ତାଙ୍କର ପବିତ୍ର ନାମ ସ୍ମରଣ କରିବାକୁ କଦାପି ଭୁଲେ ନାହିଁ। ନିଜ ପରିବାରର ଜଣେ ବିଶ୍ୱସ୍ତ ସଦସ୍ୟ ପରି ସେ ତାର ସୁଖ ଦୁଃଖ ହସ କାନ୍ଦରେ ତାଙ୍କୁ ସାଥୀ ଭାବରେ ଗ୍ରହଣ କରି ନେଇଥାଏ। କୃଷି କରିବା ସମୟରେ କୃଷକ ସେହି କାଳିଆର ବଡ଼ ପଣିଆକୁ ପ୍ରକାଶ କରିଅଛି। ରଥଯାତ୍ରା ପୂର୍ବରୁ 1200 ବଢ଼େଇ ସେହି ରଥ ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ତାର ଭୋଗ ରନ୍ଧନ କରିବାକୁ 1300 ବ୍ରାହ୍ମଣ ଲାଗି ପଡ଼ିଥାନ୍ତି। ସେହି ସଂସ୍କୃତିକୁ ପାଥେୟ କରି କୃଷକ ପ୍ରକାଶ କରିଅଛି ଯେ କାଳିଆ କାଳିଆ ତ ବୋଲନ୍ତି ଯାହାକୁ, 1200 ବଢ଼େଇ ତା ରଥ ଗଢ଼ିବାକୁ, 1300 ବ୍ରାହ୍ମଣ ତା ଭୋଗ ରାନ୍ଧିବାକୁ, ପହଣ୍ଡକେ ପାଟ ହୋ ମୁଚୁଳା, କାଳିଆ ବସିବାକୁ ହୋ। ଅତି ସରଳ ଓ ସ୍ୱାଭାବିକ ଭାବରେ ଭ୍ରାତୃଭାବର ପ୍ରଚାର, ଜାତିଭେଦର ବିଲୋପ, ଐକ୍ୟ ସ୍ଥାପନ ଆଦି ବିଶିଷ୍ଟ ଗୁଣରାଜି ଯୋଗୁଁ ଆମ ସଂସ୍କୃତି ଆମ ସମ୍ପତ୍ତି ଭାବରେ ବିଶ୍ୱ ପ୍ରସିଦ୍ଧ ଅଟେ। ଓଡ଼ିଶାର କଳା, ସ୍ଥାପତ୍ୟ, ନୃତ୍ୟ ଏବଂ ସଙ୍ଗୀତ ମଧ୍ୟରେ ହିଁ ଉତ୍କଳୀୟ ସଂସ୍କୃତିର ଉତ୍କର୍ଷ ବିକଶିତ ହୋଇଛି। ଯଥାର୍ଥରେ ଗୋଟିଏ ଜାତିର ସଂସ୍କୃତି ସେ ଜାତିର ପରିଚୟ ଅଟେ।